এইଭଳି ମାଛ ଭଜା କାହାକୁ ବା ପସନ୍ଦ ଆସିବନି। ବହୁତ ସିମ୍ପଲ୍, ଘରେ ଆପଣମାନେ ବନେଇ ପାରିବେ ଘରୋଇ ମସଲାର। ପ୍ରଥମେ ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇକି ରଖିଦେବେ। ମୁଁ ଏଇଟା ରୋହି ମାଛ ନେଇଛି। ଦେଖନ୍ତୁ, ରୋହି ମାଛର ସେ ଯେଉଁ କଳା କଳା ଥାଏ ନା, କାଟିଲା ପରେ ସେଟାକୁ ବାହାର କରିନେବେ। ମାଛଟା ଖାଇବାକୁ ମିଠା ଲାଗିବ, ନହେଲେ ସାୟଦ ପିତା ଲାଗିପାରେ। ଦେନ୍ ମସଲା ସବୁ ମୁଁ ଯାହା ଯାହା ନେଇଛି ସବୁ ସ୍କ୍ରିନ୍ ଉପରେ ଦେଇଦେଇଛି। ପୁରା ଘରୋଇ ମସଲା, ସମସ୍ତଙ୍କ ଘରେ ଥିବ ସେଇ ମସଲା, ବାକି କିଛି ବି ଦରକାର ନାହିଁ। ମାଛକୁ ସେ ମସଲା ସବୁ ଲଗେଇକି ରଖିଦେବେ କିଛି ସମୟ ପାଇଁ। ଦେନ୍ ତାପରେ ଆମେ ନେଇଯିବା ଚାଉଳ ଚୁନା, ସୁଜି, ମଇଦା, କର୍ଣ୍ଣଫ୍ଲାୱାର, ଲୁଣ ଅଳ୍ପ ଟିକେ ପକେଇକି ଗୋଳେଇକି ରଖିଦେବେ। ଦେନ୍ ତେଲ ଗରମ ହେବା ପାଇଁ ଛାଡ଼ିଦେବେ। ଏଠି ମାଛକୁ କ'ଣ କରିବେ ନା, ଆମେ ଯେଉଁ ପାଉଡ଼ରଟା ବନେଇକି ରଖିଥିଲେ ତା ଦେହରେ ମିକ୍ସ କରିବେ, ଆଉ ନେଇକି ତେଲରେ ଛାଡ଼ିବେ। ଦେଖନ୍ତୁ, ୟା ଦେହର ମସଲା ଟିକେ ବି ପଦାକୁ ବାହାରିବ ନାହିଁ, ସୁଜି ଟିକେ ବି ତେଲ ଲାଗିବାକୁ ଦେବ ନାହିଁ, ମଇଦାଟା କ୍ରେପ୍ସି ବନେଇବେ, କର୍ଣ୍ଣଫ୍ଲାୱାର ମସଲାକୁ ଧରିକି ରଖିବ। ଚାଉଳ ଚୁନାଟା ମାଛକୁ ପୁରା ହାର୍ଡ଼ କରିକି ରଖିବ। ଦେଖନ୍ତୁ, ରୋହି ମାଛ ଟିକେ ସଫ୍ଟ ଥାଏ, ତ ସେଥିଲାଗି ଦେଖନ୍ତୁ କେତେ ଇଜିଲି ବାହାରି ଆସିଲା, ଟିକେ ବି ଭାଙ୍ଗି ନାହିଁ ମାଛ। ଦେଖନ୍ତୁ, ସବୁ ମାଛ ମୁଁ ବାହାର କରିଦେଲି, ଟିକେ ବି କୌଣସି ଜାଗାରେ ବି ଖଣ୍ଡିଆ ହେଇନାହିଁ। ଉପରେ ପୁରା କ୍ରିସ୍ପି, ଭିତରୁ ଦେଖନ୍ତୁ ପୁରା ଜୁସି। ଖାଇବାର ମଜା ଅଲଗା। ଆପଣମାନେ ଏମିତି ଘରେ ବନେଇକି ପରିବାର ଲୋକଙ୍କ ସହିତ ଖାଇବାରେ ମଜା ନେଇପାରିବେ। ମୁଁ ଏଠି ଭାତ ଆଉ ଡାଲମା ଆଉ ମାଛ ଭଜା ସହିତ ଖାଇକି ମସ୍ତ ଏନ୍ଜୟ କଲି। ଆପଣଙ୍କ ଦିନ ଶୁଭ ହଉ। ବହୁତ ବହୁତ ଧନ୍ୟବାଦ।